ଘୁଞ୍ଚୁଛି କଂଗ୍ରେସ। ଉପନିର୍ବାଚନ ହାର ପଛରେ ବିଭୀଷଣ ନେତା। 24 ରେ ଅପ୍ରାସଙ୍ଗିକ ହୋଇଯିବ କି କଂଗ୍ରେସ? ଦରେ ଲାଗି ଯାଇଛନ୍ତି। ନାଇଁ ନାଇଁ, ଏଠି ହାରିଗଲେ, ପଦ୍ମପୁର ହାରିଗଲେ ସର୍ତ୍ତ ଯିବାକୁ ସୁବିଧା ହେବ। 9 ରୁ 90 ଟାର୍ଗେଟକୁ ସତ ଝଟକା। ବିଜେପୁର, ବାଲେଶ୍ୱର ଓ ପିପିଲି ପରେ ଏବେ ଧାମନଗରରେ ବି ଅମାନ ଧରାଇଲେ କଂଗ୍ରେସ ପ୍ରାର୍ଥୀ। ଗୋଟିଏ ପଟେ ଲୋକଙ୍କ ନିକଟତର ହେବା ପାଇଁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ଉପନିର୍ବାଚନ ଫଳାଫଳ ଦଳୀୟ ନେତାଙ୍କ ହୋସ୍ ଉଡ଼ାଇ ଦେଇଛି। ଆଉ ଏହାରି ଭିତରେ ଦଳକୁ ହରାଇବା ପାଇଁ ଦଳ ଭିତରୁ କିଛି ନେତା ଭିତରି ପ୍ରୟାସ କରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ଦଳ ନିଜ ପକେଟ୍ ଭୋଟ୍ ରଖିବାକୁ ସକ୍ଷମ ହେଉନଥିବା ବେଳେ ଏଭଳି ନୈରାଶ୍ୟଜନକ ସ୍ଥିତି ପାଇଁ ନେତୃତ୍ୱଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ନରସିଂହ। ତେବେ ପିସିସି ସଭାପତିଙ୍କ ମତ ନିର୍ବାଚନୀ ହାରର ସମୀକ୍ଷା ହେବ। ନେତା ଆମର ସଫିସିଏଣ୍ଟ ଥିଲେ, ଅର୍ଥ ନଥିଲା, କାରଣ କଂଗ୍ରେସରେ ଅର୍ଥ ଦବା ଲୋକ କମ୍। ଯେଉଁମାନେ କଂଗ୍ରେସର ପଇସା କମିଛି ସେ ଘରେ ରଖିଦେଇ ସାଡ଼େ ଶୋଇଲେଣି, ତାଙ୍କୁ ଖୋଜିଲେ ମିଳୁନି। ସମନ୍ୱୟ ଅଭାବ ଏକଦମ, ଯାହାକୁ କୁହାଯାଏ ଅର୍ଥ ଅଭାବ, ସମନ୍ୱୟ ଅଭାବ। ଗଲାଥର ଯେତେ ପାଇଥିଲୁ ତାର ଅଧାରୁ ବି କମ୍ ପାଇଛୁ ଆମେ। ମୋତେ କଂଗ୍ରେସ ଦଳର ନେତୃବୃନ୍ଦ, ହାଇକମାଣ୍ଡ ସମସ୍ତେ ଏହାକୁ ଗୁରୁତର ହିସାବରେ ନେବା କଥା। କେଉଁଠି ଭୁଲ ରହିଲା, ଦଳର ନୀତି ଆଦର୍ଶରେ ଭୁଲ ରହିଲା କି ନେତୃତ୍ୱରେ ଭୁଲ ରହିଲା କିମ୍ବା କାହାର ଆମର ଅବହେଳା ହୋଇଛି, ତୁରନ୍ତ ଏହାକୁ ବୈଠକ ବସି ନିଷ୍ପତ୍ତି କରିବାର ଏକାନ୍ତ ଆବଶ୍ୟକତା ଅଛି, ନହେଲେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିହ୍ନ ହୋଇଯାଇପାରେ। ହେଇଛି, ଆଗରୁ ମଧ୍ୟ ଆମେ କମ୍ ଭୋଟ୍ ପାଇଥିଲୁ, ବର୍ତ୍ତମାନ କ'ଣ ହୋଇଛି, ଯେଉଁ ଭୋଟ୍ଟା ମିଳିଛି ତାଠୁ ମଧ୍ୟ କମ୍ ମିଳିଛି ଆମକୁ। ଏହାର ପରେ ମୁଁ ଗଲା ପରେ ପର୍ଯ୍ୟବେକ୍ଷକ ପଠାଇକରି କେଉଁଠି ଭୁଲ ତ୍ରୁଟି ରହିଛି ଆମେ ତାକୁ ପରୀକ୍ଷା କରିବୁ, ତାପରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ସେଟାକୁ ଚେଷ୍ଟା କରିବୁ। 2004 ମସିହାରେ କଂଗ୍ରେସର 33% ଭୋଟ ଥିଲା, ହେଲେ 2019 ଲଢ଼େଇରେ ଅଧା ହୋଇ 17% ପହଞ୍ଚିଲା। 2022 ପଞ୍ଚାୟତ ନିର୍ବାଚନରେ ଆହୁରି କମି 13% ହୋଇସାରିଛି। 1995ରେ ସରକାରରେ ଥିବା କଂଗ୍ରେସର ବିଧାୟକଙ୍କ ସଂଖ୍ୟା କମି 9ରେ ପହଞ୍ଚି ସାରିଛି। ଏଭଳି ସ୍ଥିତିରେ ଆଗାମୀ ସାଧାରଣ ନିର୍ବାଚନରେ ଦଳର ପ୍ରଦର୍ଶନ କ'ଣ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ 22 ବର୍ଷ ସରକାରରେ ଥିବା ବିଜେଡି ସୁପ୍ରିମୋଙ୍କ ମତ ବିଜେପି ପରି କଂଗ୍ରେସ ବି 2024ରେ ବିଜେଡି ଆଗରେ ପ୍ରତିଦ୍ୱନ୍ଦ୍ୱୀ ହେବ। 2024 election will be between BJD and BJP, not BJD and Congress. And also the Congress is very much still there. କଂଗ୍ରେସ ଲୋକମାନେ କାହିଁକି, ଯେଉଁମାନେ ଅଛନ୍ତି ସେମାନେ କାହିଁକି କଂଗ୍ରେସକୁ ଭରସା କରିପାରୁନାହାନ୍ତି, ଏମାନଙ୍କର କାର୍ଯ୍ୟ ଯୋଗୁଁ ଭରସା କରିପାରୁନାହାନ୍ତି, ଏଇଟା ସତ। ନହେଲେ କଂଗ୍ରେସ ତ ଏଇ ଶୋଚନୀୟ ପରିସ୍ଥିତି ହେବାର କୌଣସି କାରଣ ନାହିଁ। ମୁଁ ଭାବୁଛି ପଦ୍ମପୁରିଆ କଂଗ୍ରେସ ନିର୍ଣ୍ଣାୟକ, 32,000 ଭୋଟ କଂଗ୍ରେସ ହାତରେ। 2019 ପରେ ବ୍ରଜରାଜନଗର ଓ ତିର୍ତୋଲରେ ଦଳ ବିଜେଡି ସହ ଭଲ ଫାଇଟ୍ ଦେଇଥିଲେ ମଧ୍ୟ ପିପିଲି, ବିଜେପୁର ଓ ବାଲେଶ୍ୱର ଉପନିର୍ବାଚନରେ ଯଥାକ୍ରମେ 2.36%, 3.2% ଓ 3.07% ଭୋଟ ପାଇ ଅମାନ ଧରାଇଛି। ଏପରିକି ପାଟକୁରା ନିର୍ବାଚନରେ କଂଗ୍ରେସକୁ ମାତ୍ର 1.2% ଭୋଟ ମିଳିଥିଲା, ଏଥର ଧାମନଗରରେ ମିଳିଛି 2.18% ଭୋଟ। ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାବେଳେ କଂଗ୍ରେସର ପ୍ରଦର୍ଶନ ଦଳ ପାଇଁ ସତର୍କ ଘଣ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।